କାହିଁକି ଚୋରି ହେଉଛି, କାହିଁକି ଏଥିରେ ସମସ୍ତେ ସଂସ୍ପୃଷ୍ଟ, ସମସ୍ତଙ୍କ ଇନଭଲ୍ଭମେଣ୍ଟ ରହୁଛି, ସମସ୍ତଙ୍କ ପାଖରେ ପିସି ଯାଉଛି। ଏ ପଇସାଟା କେବଳ ଯାଉଛି ନଅ ତାରା ପର୍ଯ୍ୟନ୍ତ ଯାଉଛି, ସାରା ଓଡ଼ିଶାରେ ଏଟା ବିଜେଡି ଦଳର ପୁରା ଖଣ୍ଡି ଗୋଟେ। ଆର ମୁଖ୍ୟ ହେଉଛି ଜିତୁ ବଳବନ୍ତ ରାୟ, କାଷ୍ଟିଂ ହେଉଛି ଯୋଉ ଭାବରେ, ଆଉ ମୋର ଘର ପୁରା ଫାଟିକି ପୁରା ଚିରଚିରା ହେଇଯାଇଛି। ପ୍ରଶାସନ ତ ଏମଏଲଏ ଆମର ଜିତୁ ବାବୁ, ସବୁ ଯାକ ଖଣି ଖାଦନ ତାର। ଏ ଟଙ୍କା ନିଶ୍ଚୟ ଇଲେକ୍ସନ ଲାଗିବ ନୁହଁ, ଆଗରୁ ଲାଗି ଆସିଛି, ଆଗକୁ ବି ଲାଗିବ। ଆମ ଆଦିବାସୀ ହରିଜନ ଲୋକ ଯେଉଁମାନେ ଅଛନ୍ତି, ସବୁ ମାନେ ଖାଇବା ପିଇବା ପାଉନାହାନ୍ତି, ବର୍ତ୍ତମାନ ଯାହା ଦେବ କେଉଁଠି ଗଛ ମୂଳେ ପଡ଼ିଥିବେ। ଏଠି ବେଆଇନ ଭାବେ କଳାପଥର କୁହନ୍ତୁ, ମାଟି କୁହନ୍ତୁ, ମହରମ କୁହନ୍ତୁ, ଦିନ ରାତି ଲୁଟ୍ କରିକି ଶାସକ ଦଳକୁ ଫଣ୍ଡିଂ ଯୋଗାଉଛନ୍ତି। ବଳବନ୍ତ ରାୟର ରାଲି ଥିଲା ସକାଳ, ଏଇଠୁ ଯାଇଛନ୍ତି, ଏଠିକି ଆସିଲେନି। ଡଙ୍କାରୀର ସବୁଠାରୁ ବଡ଼ ମାଫିଆ ହେଲା ନିରଞ୍ଜନ ରାଉତ। ଇଲେକ୍ସନ ଆସିଗଲା, ଇଏ ଖଣି ହେଉଛି ବିଜେଡି ଫଣ୍ଡିଂର ଗୋଟେ ବଡ଼ ସୋର୍ସ। ଖଣି ଲୁଟ୍ର ପରିବାର ଧର୍ମଶାଳା ଡଙ୍କାରୀରୁ ରୋକଠୋକ ଆଜି ରାତି 8ଟା। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।